ଗୋଚିନ୍ଦପଲ୍ଲୀ ବ୍ଲକରେ ଜଗନ୍ନାଥଙ୍କ ଦେବସ୍ଥାନ ପୂର୍ଣ୍ଣିମା ଅତି ଧୁମ୍ଧାମ୍ରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ପ୍ରଥାଟି ନୀତି ନିୟମ ସହିତ ଶୃଙ୍ଖଳାରେ ପାଳନ କରାଯାଇଛି। ପ୍ରଥମେ ରତ୍ନମଣ୍ଡପରୁ ଚତୁର୍ଦ୍ଧା ମୂର୍ତ୍ତିକୁ ଆଣି ସ୍ନାନବେଦୀରେ ବସାଯାଇଥିଲା। ସ୍ନାନମଣ୍ଡପରେ ବିଧିକ୍ରମେ ଛେରା ପହଁରା, ଜଳ ଲାଗି ଓ ଦିବ୍ୟ ସ୍ନାନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭକ୍ତମାନଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାରର ପଦକ୍ଷେପ ମଧ୍ୟ ନିଆଯାଇଥିଲା। ପହଣ୍ଡି କାର୍ଯ୍ୟକ୍ରମରେ ଘଣ୍ଟ, ଘଣ୍ଟା, ମାଦଳ ଓ ଶଙ୍ଖଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ଦର୍ଶକମାନଙ୍କ ମନୋରଞ୍ଜନ ନିମନ୍ତେ ଏଠାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ବହୁ ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଭୁ କୃପା ଭିକ୍ଷା କରିଥିଲେ। ନିଶ୍ଚିନ୍ତ କହିଲୁରୁ ବିକାଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।